हेलो फ्रेंड्स, जय जगन्नाथ। वेलकम टू एसएस एजुकेशन। आज आम कथा राशन कार्ड धारी मान ओडिशा रे एमिति भी लोक अछंती जो माने राशन पाइबा पई योग्य न होई मते पाउछंती राशन। तो चलंतु डेरी न करी ए विषय आम आज डिस्कशन करबा। देखो, चिन्हट हेबे जाल राशन कार्ड धारी जो माने विवेचित योग्य न होई मते पाउछंती राशन। राज्य रे बहु संख्या रे जाल राशन कार्ड धारी अछंती। बहु भूत राशन कार्ड धारी मते चाउल पाउछंती। खूब शीघ्र सरकार ଏହି ନକଲି ଓ ଭୂତ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରିବେ। ତାଙ୍କ ନାମରେ ବର୍ଷ ବର୍ଷ ଧରି ଯେଉଁ ରାସନ ଉଠାଣ ହେଉଛି ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ବହୁ ଯୋଗ୍ୟ ପରିବାର ରାସନ କାର୍ଡରୁ ମଧ୍ୟ ବଞ୍ଚିତ ଅଛନ୍ତି। ମାତ୍ର 50 ଲକ୍ଷ ହିତାଧିକାରୀ ନିୟମ ବିରୋଧରେ ଯାଇ ରାସନ ପାଉଛନ୍ତି। ଯେଉଁମାନେ ଯୋଗ୍ୟ ହୋଇ ମଧ୍ୟ ଆଜି ଡେଟ୍ରେ ପାଉନାହାନ୍ତି ରାସନ, କିନ୍ତୁ ଯୋଗ୍ୟ ନ ହୋଇଥିବା ଲୋକ ମଧ୍ୟ ଆଜି 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଉଛନ୍ତି ରାସନ। ସରକାର ଏ ଦିଗରେ ପଦକ୍ଷେପ ନେବେ। ଯୋଗାଣ ବିଭାଗରେ ଖାଲି ଥିବା ପଦବୀ ପୂରଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ପ୍ରାୟ 3,25,00,000 ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ ପାଉଥିଲା ବେଳେ ପ୍ରାୟ 10 ଲକ୍ଷ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ରାସନ ପାଉଛନ୍ତି। 3,25,00,000 ହିତାଧିକାରୀ ଜାତୀୟ ସୁରକ୍ଷା ଆଇନରେ ରାସନ ପାଉଥିବା ବେଳେ କିନ୍ତୁ 10 ଲକ୍ଷ ହିତାଧିକାରୀ ହିଁ ପାଉଛନ୍ତି ରାସନ। ଠିକ ଅଛି, ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥିବ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଆଉ ଏଇଭଳି ନୂଆ କିଛି ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ନ ଆସିଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତମକୁ କିଛି ବି ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇ ଦିଅନ୍ତୁ। ଥ୍ୟାଙ୍କ ୟୁ।